ମୁଁ ପଢ଼ୁଥିଲି ହାଇସ୍କୁଲରେ ସେ ହାଇସ୍କୁଲରୁ ଡୁଙ୍ଗ ବୋଲି ଗୋଟେ ଲୋକ ସିଏ ଖାଲି ଯାଏ କିଏ କହିଦିଏ ନାଟା ହୁଏ ମୋହର ବାଡ଼େଇଲା ସେ ଜଟି ମାଷ୍ଟର ମୁଁ ଯାଉଥିଲି ହାଇସ୍କୁଲକୁ ଏ ଡୁଙ୍ଗ କିଏ ସେ କହିଲା ଡୁଙ୍ଗ ମତେ ଖାଲି ମୁଁ ତାକୁ କହିଲି ସିଏ କହୁଛି ଜଟି ସାରେ ପଠାଣି କହିଛି ଡୁଙ୍ଗ ଏ ଡୁଙ୍ଗ 5 ଟଙ୍କାରେ ଆସ ଏ ଡୁଙ୍ଗ ତାପରେ ବାଡ଼େଇଲା ସେ ପ୍ରଧାନ କାହିଁକି ବାଡ଼େଇଲ ସାରେ କହିଲେ ପିଲାଟା କ'ଣ ଦୋଷ କଲା ମୁଁ କହିଲି ଡୁଙ୍ଗ ଡାକି ଦେଲି ସିଏ ଆସି ମତେ ବାଡ଼େଇଲା ଏ ଡୁଙ୍ଗ ଏ ଡୁଙ୍ଗ ଏ ଡୁଙ୍ଗ